ରାଜଧାନୀ ଭୁବନେଶ୍ୱରରେ ପାଳିତ ହୋଇଯାଇଛି ଆନ୍ତର୍ଜାତୀୟ ମାତୃ ଦିବସ। ସମାଜସେବୀ ଅନୁଷ୍ଠାନ ୱିମେନ୍ସ ଅର୍ଗାନାଇଜେସନ ପକ୍ଷରୁ ଆୟୋଜିତ ଏହି ଭବ୍ୟ ସମାରୋହରେ ମାତୃତ୍ୱର ମହିମାକୁ ଗୁରୁତ୍ୱ ଦିଆଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା 10 ଜଣ ମହିଳାଙ୍କୁ ସେମାନଙ୍କର ଆଦର୍ଶ ଜୀବନଶୈଳୀ ପାଇଁ ବିଶ୍ୱ ଆଦର୍ଶ ମାତା ପୁରସ୍କାରରେ ସମ୍ମାନିତ କରାଯାଇଛି। ଏହା ସହ ସମାଜ ପ୍ରତି ନିଷ୍ଠା ପାଇଁ ଜଣଙ୍କୁ ପ୍ରଦାନ କରାଯାଇଛି ବସୁଧା। ବିଶେଷ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେପିର ପୂର୍ବତନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ଯୋଗଦେଇ ମାତୃତ୍ୱର ମହିମା ଏବଂ ସମାଜ ଗଠନରେ ମାଆମାନଙ୍କର ଅବଦାନ ସମ୍ପର୍କରେ ଆଲୋକପାତ କରିଛନ୍ତି। ସେ ନିଜ ଅଭିଭାଷଣରେ ମାଆମାନଙ୍କୁ ସମ୍ମାନ ଦେବା ସହ ସମାଜରେ ସଂସ୍କାର ଆଣିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଶେଷରେ ସମସ୍ତଙ୍କ ମାଆମାନଙ୍କୁ ସମ୍ମାନ ଜଣାଇବା ସହ ଏକ ସୁସ୍ଥ ସମାଜ ଗଠନ ପାଇଁ ଅନୁଷ୍ଠାନ ପକ୍ଷରୁ ସଂକଳ୍ପ ନିଆଯାଇଛି। ମୁଁ ପ୍ରମୋଦ କୁମାର ଶତପଥୀ, member and advisor of this organization, Women Organization for Social Work। ଆଜି ଯେହେତୁ ୱାର୍ଲଡ ମଦର୍ସ ଡେ, ତେଣୁ ଆମେ ଇମ୍ପୋର୍ଟାନ୍ସ ଦେବା ପାଇଁ ବୋଲିକିରି ଆମର ଆଜି ଦେଖିବେ ବିଭିନ୍ନ ଅନୁଷ୍ଠାନ ତରଫରୁ ହେଉଛି। ଆଉ ବଡ଼ ଖୁସିର କଥା, ଓସୋ ତରଫରୁ ଏଇ ବହୁତ ଭଲ ଭାବରେ ଅର୍ଗାନାଇଜ କରାଯାଇଛି ଆଉ ଗ୍ୟାଦରିଂ ବି ବଢ଼ିଆ ଅଛି। ଆଉ ଆମେ ଏଇଥିରେ ବିଶ୍ୱ ଆଦର୍ଶ ମାତା ହିସାବରେ ଆମେ 10 ଜଣଙ୍କୁ ପୁରସ୍କୃତ କରୁଛୁ ଆଉ ବସୁଧା ମାତା ହିସାବରେ ଜଣଙ୍କୁ ପ୍ରୋଫାଇଲ ମଗେଇଥିଲୁ ସବୁ କଲେକ୍ଟର ମାନଙ୍କଠାରୁ, ସେଥିରେ ଜଣଙ୍କୁ ସିଲେକ୍ଟ କରିକି ଦଉଛୁ। ଭେରି ବେସିକ୍ ପର୍ପଜ୍ ହେଉଛି, ଆର ଉଦ୍ଦେଶ୍ୟ କି ମାତାମାନଙ୍କୁ ଇମ୍ପୋର୍ଟାନ୍ସ ଦେବା ପାଇଁ ଆଉ ଗୁରୁତ୍ୱ ଦେବା ପାଇଁ। ଲୋକ ପିଲାମାନେ ବୁଝନ୍ତୁ, ଯେଉଁ ପ୍ରକାର ସଂସ୍କାରମୂଳକ ହେଲାଣି ସୋସାଇଟିରେ, ସମାଜ ଭିତରେ, ତାର ଇମ୍ପୋର୍ଟାନ୍ସ ଦେବା ପାଇଁ ଆମେ ଏଇ ଦିବସଟି ପାଳନ କରୁଛୁ। ଏଥିରେ ଆମର ଅତିଥିମାନେ ବି ଆସିଛନ୍ତି ଆଉ କଲଚରାଲ ପ୍ରୋଗ୍ରାମ ବି ଚାଲିଛି। ମୋଷ୍ଟଲି ଲେଡ଼ିଜକୁ ଇମ୍ପୋର୍ଟାନ୍ସ ଦିଆଯାଉଛି ଆଉ ଏ ପୁରସ୍କାର ଦେବା ଫଳରେ ଯେଉଁମାନେ ଲୁକାୟିତ ପ୍ରତିଭା ଅଛି, ସେମାନେ ବି ଜଣାପଡ଼ୁଛନ୍ତି। ଏତିକି ମୋର। ହେଉଛି ପ୍ରଣତି ଦାସ। ଆମର ଓସୋ ସଂଗଠନର ମୁଁ ଜଣେ କାର୍ଯ୍ୟକର୍ତ୍ତା, ଯୋଉ କି ସଂଗଠନରେ ବହୁତ ବର୍ଷ ହେଲା ଏକାଠି ହେଇକି ରହିଛୁ। ଜ୍ୟୋତ୍ସ୍ନା ମ୍ୟାଡାମଙ୍କ ସାଙ୍ଗରେ ରହିଛି। ଆଉ ଏ ସଂଗଠନକୁ କେମିତି ବସୁଧା ମାତା ମାନେ ମା ମାନଙ୍କୁ ସମ୍ମାନ ଦେଇକି, ମା ମାନଙ୍କ କାର୍ଯ୍ୟ ତ ତାଙ୍କ ଯେତେ ସମ୍ମାନ ଦେଲେ ବି ତାଙ୍କ କାର୍ଯ୍ୟକୁ ଆମେ ମାପି ପାରିବା ନାହିଁ। ତେଣୁ ଆଜି ଯୋଉ ଇଣ୍ଟରନ୍ୟାସନାଲ ମଦର୍ସ ଡେ, ତାକୁ ପାଳନ କରିବାକୁ ଯାଇକି ଆମେ ଯୋଉ ମାତା ମାନଙ୍କୁ ସମ୍ମାନିତ କରିବାକୁ ଯାଉଛୁ, ସେଇଟା ଆମ ପାଇଁ ଗୋଟେ ଗର୍ବର ବିଷୟ। ଆଉ ସେଇଟା ଆମେ ଯେତେ ତାଙ୍କୁ ଧନ୍ୟବାଦ ଦବା, ତାଙ୍କ ପାଇଁ ଯେତେ ଆମେ ପାଳନ କଲେ ବି ସେଇଟା ସବୁ କମ୍। କିନ୍ତୁ ଏଇ ଛୋଟ ପ୍ରୟାସ ଯେ ତାଙ୍କୁ ଆମେ ସମ୍ମାନିତ କରିପାରୁଛୁ, ସେ ସୁଯୋଗ ମୁଁ ଜ୍ୟୋତ୍ସ୍ନା ମ୍ୟାଡାମଙ୍କଠୁ ପାଇଛି। ଆଉ ସେ ସଂଗଠନରେ ମୁଁ ରହିଛି। ସେଇ ସଂଗଠନ ମୁଁ ସେଥିପାଇଁ ନିଜକୁ ବି ଧନ୍ୟବାଦ ଦଉଛି ଆଉ ଏ ସଂଗଠନକୁ ବି ଧନ୍ୟବାଦ ଦଉଛି। ଆଉ ମୋର ମା, ଆମର ମା ମାନେ, ଆମର ଇନଲଜ ମଦର ମାନେ, ଶାଶୁ ମାନେ, ସମସ୍ତଙ୍କୁ, ଯେତେ ମା ମାନେ ଅଛନ୍ତି, ମୁଁ ସମସ୍ତଙ୍କୁ କୋଟି କୋଟି ପ୍ରଣାମ ମୋର। ସେମାନଙ୍କ ପାଇଁ ସଂସାର ଚାଲିଛି ଆଉ ସେମାନଙ୍କ ପାଇଁ ସଂସାର ଚାଲି ରହିଛି। ହଁ, ଜ୍ୟୋତ୍ସ୍ନା ଦାସ। ଏଇ ଓମେନ୍ ଅର୍ଗାନାଇଜେସନ୍ ଫର୍ ସୋସିଆଲ ୱେଲଫେୟାର ମୁଁ ସମ୍ପାଦିକା ଅଛି। ଆକ୍ଚୁଆଲି ଆମେ ଆଜି ବହୁତ ଗର୍ବ କରୁଛୁ ଯେ ଆମେ ଏଇ ଯେଉଁ ମାଆ ମାନଙ୍କୁ କୋଣ ଅନୁକୋଣରୁ, ଆପଣ ଦେଖନ୍ତୁ, ମୟୂରଭଞ୍ଜ କୁହନ୍ତୁ, ଯୋଡ଼ା କୁହନ୍ତୁ, ଫୁଲବାଣୀ କୁହନ୍ତୁ, ବୌଦ୍ଧ କୁହନ୍ତୁ, ସବୁ ମାଆ ମାନେ ଏଇଠି ଆସିଛନ୍ତି। ଆମେ ସେମାନଙ୍କର ଯେଉଁ କାର୍ଯ୍ୟ, ସେମାନେ ଯେଉଁ ସମାଜ ପାଇଁ ତାଙ୍କର ଅବଦାନ, ଯେଉଁଥିପାଇଁ ତାକୁ ଯେଉଁ କେହି ଆପଣ କେହି ଦେଖିପାରନ୍ତିନି, କେହି କେଉଁମାନେ ତାକୁ ଏ କରନ୍ତି। ଆମେ ତାଙ୍କୁ ଦେଖୁଛେ, ସେ ଏତେ କାମ କରିଛନ୍ତି, ଏତେ ସମୟ ଦେଇଛନ୍ତି ସମାଜ ପାଇଁ, ତାଙ୍କୁ ଆମେ କ'ଣ ଦଉଛୁ? ତେଣୁ ଏଇ ମାଧ୍ୟମରେ ଏଇ ଯେଉଁ ବସୁଧା ମାତା ସମାରୋହ, ସମ୍ମାନ ସମାରୋହ ଆମେ ଏଇଠି କରୁଛୁ। ଦୀର୍ଘ 14 ବର୍ଷ ହେଲା ଏଇଟା ହେଲାଣି ଏଇ ଅର୍ଗାନାଇଜେସନ ତରଫରୁ। ତ ଆମକୁ ସମସ୍ତେ, ମୋର ସହଯୋଗୀ ଯେମିତି ଏମିତି କହିଲେ ପ୍ରଣତି ଦାସ, ସମସ୍ତେ ସହଯୋଗ କରୁଛନ୍ତି। ଆମର ବହୁତ ଭଲେଣ୍ଟିୟର ଅଛନ୍ତି, ପିଲାମାନେ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ବହୁତ ମେମ୍ବର ମାନେ ଅଛନ୍ତି। ଆଜି ପୁରା ଦିନରେ ସମସ୍ତେ ସମସ୍ତେ ଲାଗି ପଡ଼ିଛନ୍ତି କେମିତି ଆମେ ଏଇ ବସୁଧା ସମ୍ମାନକୁ ଆମେ କେମିତି ଆଗକୁ ନେବୁ ଏବଂ କିଭଳି ଆମେ ଏଇ ଯେଉଁ ଯେଉଁ ସବୁ କାମ ହାତକୁ ନେଇଛୁ, ତାକୁ କେମିତି ଆମେ ଆଗକୁ ଆଗକୁ ନେବୁ ଏବଂ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେବୁ ଯେ ଯେଉଁ ବାର୍ତ୍ତା ସମାଜରେ ମା ଆଉ ବାପାଙ୍କ ବି, ମା ଆଉ ବାପା ଆଉ ଯେଉଁ ଆମମାନଙ୍କ ଛୁଆଙ୍କ ଭିତରେ ଯେଉଁ ସବୁ ଡିଫରେନ୍ସ ରହୁଛି, ସେମାନଙ୍କୁ ଜରାଶ୍ରମ ଛାଡ଼ୁଛନ୍ତି, ବୃଦ୍ଧାଶ୍ରମ ଛାଡ଼ୁଛନ୍ତି, ସେଇଥିପାଇଁ ଏଇଟା ଆମେ ଏଇ ଅର୍ଗାନାଇଜେସନ ଆଜି ପ୍ରୟାସ ଜାରି ରଖିଛି ଏବଂ ଆଗକୁ ମଧ୍ୟ ଏହା ଜାରି ରଖିଥିବ। ଜଗନ୍ନାଥ, ମୁଁ ଅଂଶିତା। ଏବେ ମୁଁ ମୋର +3 କରୁଛି ବାଙ୍ଗାଲୋରରେ। ତ ଯେମିତି ଆପଣ କହିଲେ କି ଆଜିର ମୁଁ ଗୋଟେ ଝିଅ, କାଲିର ମା। ତ ମା ମାନଙ୍କର ବହୁତ ହି ଇମ୍ପୋର୍ଟାନ୍ସ ଥାଏ। ଗୋଟେ ଆଟଲିଷ୍ଟ ଗୋଟେ ଝିଅର ଲାଇଫରେ ତ ମାର ବହୁତ ଇମ୍ପୋର୍ଟାନ୍ସ ଥାଏ। ମାନେ ତାର ଗୋଟେ ଟିନେଜ ବୟସରୁ ନେଇକି, ତାର ବାହା ହେଇକି, ତାର ଛୁଆ ହେଇକି। ସବୁବେଳେ ଗୋଟେ ମାର ବହୁତ ଇମ୍ପୋର୍ଟାନ୍ସ ଥାଏ। ଆଉ ଏବେ ମୁଁ ବାଙ୍ଗାଲୋରରେ ବି ରହୁଛି, ତ ନା ମୋ ପାଖରେ କିଏ ପେରେଣ୍ଟସ୍ ଅଛି, ନା ମୋ ପାଖରେ କିଏ ରିଲେଟିଭସ୍ ଅଛନ୍ତି ସେ। ଜୟ ଜଗନ୍ନାଥ। ଆକ୍ଚୁଆଲି ମୋର ଘର, ମାନେ ଜନ୍ମ ହଉଛି କେଉଁଝର ଜିଲ୍ଲାର ଯୋଡ଼ାରେ, ଯୋଉଟା କି ରୁରାଲ ଭିତରେ ରହୁଛି। ସେଟାର ମାନେ ସେଇଠି କହିବାକୁ ଗଲେ ଲକ୍ଷ୍ମୀ ଶୋଇଛନ୍ତି, କିନ୍ତୁ ସେଇଟାର ଟିକେ ନାଁଟା ସମସ୍ତେ ଜାଣିବା ପାଇଁ କହିଲେ ଯୋଡ଼ା ବଡ଼ବିଲ କହିଲେ ଜାଣୁଛନ୍ତି। ତ ମୁଁ ସେଇଠି, ମୋର ସ୍କୁଲିଂ ସେଇଠି ସବୁ। ଆଉ ତାପରେ ମୋର ବାହାଘର ହେଲା ପୁରୀ ଡିଷ୍ଟ୍ରିକ୍ଟରେ। ତ ମୁଁ ଏବେ ଭୁବନେଶ୍ୱର ବାସିନ୍ଦା, ଘର ଭୁବନେଶ୍ୱରରେ ହେଇଯାଇଛି ଅଛି, କିନ୍ତୁ ଶାଶୁଘରଟା ପୁରୀରେ। ତ ମୁଁ ଆଜି ମାତୃ ଦିବସରେ ଏଇଆ କହିବା ପାଇଁ ଯିବି, ମା ଭଳିଆ ଜୀବନରେ କେହି ବି, ମାନେ ମାର ଋଣଟା କେହି ଶୁଝି ପାରିବେନି। ଆମେ ଯୋଉ ପିଲାମାନେ ଆଜିକାଲି କହୁଛନ୍ତି, ମା ତୁ ଆମ ପାଇଁ କଣ କରିଛୁ କି, ଯୋଉ ବୃଦ୍ଧାଶ୍ରମରେ ଛାଡୁଛନ୍ତି, ସେ ସବୁ ଜିନିଷ ଗୁଡା ବହୁତ ହି ଦୁଃଖ ଲାଗୁଛି। କିନ୍ତୁ ମାର ଋଣ, ମାର କଷ୍ଟଟା କେହି ବି ନେଇପାରିବେନି। ମୋର ବି ବୋଉ, ସିଏ ବି ଚାଲିଗଲା। ଆମେ ବି ବହୁତ, ଏବେ ବି ଆମେ ବୋଉକୁ ବହୁତ ମନେ ପକଉଛୁ, ବଟ୍ ଆକ୍ସିଡେଣ୍ଟରେ ସେ ଚାଲିଯାଇଛି। ତଥାପି ମାକୁ ଆମେ ଏବେ ବି ବହୁତ ମନେ ପକଉଛୁ। ଆଜି ଦିନରେ ତ ବହୁତ ସକାଳୁ ମନେ ପଡୁଥିଲା, କିନ୍ତୁ ସେ କାମଟା ପୁରା ଭାଉଜ ମୋର ସମ୍ପୂର୍ଣ୍ଣ କରେ ସବୁବେଳେ। ଚିମି ମହାନ୍ତି, ମାନସ ମହାନ୍ତିଙ୍କ ୱାଇଫ୍ ମୋର ପରିଚୟଟା। ଆଉ ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ପୁରସ୍କୃତ ହେଲି ଓସୋ ତରଫରୁ। ତ ମୋର କାମ ହେଲା ମୁଁ ସେଠି ସେବା କରେ। ମୋର ବହୁତ ସାରା ପିଲାମାନେ ଆସନ୍ତି, 40-50 ପିଲା, ତାଙ୍କର ସେବା କରେ। ସେମାନେ ସବୁ ସ୍କୁଲ ଯାଆନ୍ତି, ସ୍କୁଲ ବ୍ୟାଗ୍, ଖାଇବା ପିଇବା ସବୁ ମୋ ପାଖରେ। ତାଙ୍କ ଦେହ ଖରାପ ହେଲେ ବି ମୁଁ ତାଙ୍କର ଟ୍ରିଟମେଣ୍ଟ କରାଏ। ଆଉ କରୋନା ବେଳେ ତ ଆମ ଘର ସାମ୍ନାରେ ଜଣେ ଡେଲିଭରି ହେଇଥିଲେ, ତାଙ୍କୁ ନେଇକି ହସ୍ପିଟାଲରେ ଭର୍ତ୍ତି କରିଥିଲୁ। ଏମିତି ବହୁତ ସାରା ଅଛି। ସେ ଏବେ ମୋ ନଣନ୍ଦ ମୋତେ ଏଇଠି ପୁରସ୍କୃତ ପାଇଁ ମୋ ନାଁ ସେତିକି।